ଭାଇ ନମସ୍କାର। ନମସ୍କାର ନଗେନ ଭାଇ, ସେ କର୍ପୋରେଟର ପଇସା ମାଗୁଛି କଣ୍ଟ୍ରାକ୍ଟର ମାନଙ୍କରୁ ଉଠା ଦୋକାନରୁ ସବୁ ମନ୍ଥଲି କଲେକ୍ସନ କରୁଛି। ଆଜ୍ଞା ମଣ୍ଡନ ସଭାପତି ଦେଇକି କାହିଁ ତାକୁ ସପୋର୍ଟ କରୁଛ ଭାଇ? ଭାଇ ମତେ ପଇସା ବି ଦରକାର ବା ଲଢିବା ପାଇଁ ଇଲେକ୍ସନ। ତମେ ଲଢ। ଆରେ ସେ କଣ୍ଟ୍ରାକ୍ଟର ଦଉ ମତେ ଲକ୍ଷ ଟଙ୍କା ଦଉ। କିଏ ସେ କଣ୍ଟ୍ରାକ୍ଟର ମତେ ସେ ଲକ୍ଷ କାଇଁ ଟଙ୍କା ଦଉ। ଟଙ୍କା ଦେବେ? ଆଉ ତାହେଲେ ମୋ କଣ କାହିଁକି? ସରକାର ଆମର ଆଉ ମତେ ଦବନି କାହାକୁ ଦବ? ମାନେ ତମେ ସରକାର ଚାହୁଁଛ ବୋଲିକି ତମେ ପଇସା ଆମ ଆମ ମାଗିବ? ଆମ ମାଗିନୁ ତ ଆମେ କାମ ଅଟକେଇଲୁ, ଭଲ କାମ କରୁନି। ଆମକୁ ସେ କହିବ ଯେ ବିଜେଡି ସରକାର ଥିଲେ ମୋର ଫାଶୀ ହେଇଥାନ୍ତା, ବିଜେଡି ସରକାରରେ ଟିକେ କଣ ଆମର କିଏ ଛୋଡ଼ି ପାରିବନି, ଆଉ ଟିକେଟା ତମର କରେଇଦେବୁନି ବୋଲି ସେ କହିବ। ତାର ଏତେ ସାହସ? ମଣ୍ଡଳ ସଭାପତି ଆଗରେ କହିବ ଟିକେଟ ଆରେ କରେଇଦବନି? ଶୁଣୁନା ଟିକେ, ତମ ମଣ୍ଡଳ ସଭାପତି ହତ ମୁଁ କଣ ମନା କରୁଛି ମଣ୍ଡଳ ସଭାପତି ନାହ ବୋଲି? ନାଇଁ ଟିକେଟ କରେଇଦବନି ସେ କହିବ କି? ସେ କାହାକୁ କହିଲା? ମତେ ତମକୁ କହିଲା। କହିଲା ନା ସେ ହଁ ମୋ କର୍ପୋରେଟରକୁ କହିଲା। ଶୁଣନ୍ତୁ ଭାଇ, ମୁଁ ସଭାପତି ହିସାବରେ ମୋ କର୍ତ୍ତବ୍ୟ ମୁଁ କରିବି। ମୋ ଆଗରେ ମୋ କର୍ପୋରେଟର କହିବ, ମୋ ଆଗରେ ଆଙ୍ଗୁଳି ଦେଖେଇଦେବି। ଏଇଟା ସ୍ୱାଭାବିକ କଥା। ଆପଣ କହିଲେ ଆପଣଙ୍କ ଆଗରେ ଆପଣ ପିଲାକୁ କିଏ କହିବ, ଆପଣ ଶୁଣିବେ? ନାଇଁ ଆପଣ ନାଇଁ ପାର୍ଟି ସେଇଟା ପଦ ତ ଯେ ହଁ ଇଏ ପଇସା ମାଗୁଛି ସମସ୍ତେ ନା ଉଠା ନା ପଇସା ଦୋକାନ ମାଗିନି ସେ, ମାନେ କାହାକୁ ମାଗିଥିଲା ମୁଁ ଜାଣିନି, କିନ୍ତୁ ଏବେ ତ ମାଗିନି ଆରେ ନା। ତାକୁ ପଇସା ମାଗିଛି ଭାଇ, କାଲିଠୁ ପଇସା ମାଗିଛି। ତାଙ୍କର କାଲିଠୁ ଥାନାରେ କେସ୍ ଦିଆ ବି ହେଇଛନ୍ତି। ହଁ ସେ ଆଇଆଇସି ପାଖରେ ଏଫଆଇଆର ଥୁଆ ହେଇଛି। ଇଏ ଗୋଟାଏ ଥାନାରେ ଦେଇକି ମତେ ମିସବିହେଭ କଲେ ବୋଲି ସିଏ ଏଫଆଇଆର ଦେଇଛି। ଆଜ୍ଞା ଆମ କାମ ବନ୍ଦ କଲେ, ଶୁଣନ୍ତୁ ଆମକୁ ଭାଇ, ପଇସା ଏଇଟା ପୁରା ମାଗିଲେ। ପାର୍ଟିକି ଉପରକୁ ପଳେଇଲାଣି। ନିରଞ୍ଜନ ଭାଇନାଠୁ ନେଇକି ଆମର ମାନେ ଗୋଲ ଭାଇ ସମସ୍ତେ ଜାଣିଲେଣି। ସେ ରହିଯାଆନ୍ତୁ, ମତେ କିଛି କୁହନ୍ତୁନି। ସେ ଭୁଲ ମାଗିବ ଯେ କାହିଁକି ମୁଁ କହିଲା ମୋ ଆଗରେ ମାନେ ଟିକେଟ କରେଇଦେବିନି ବୋଲି, ତାପରେ ଯାହା ହବ। ପଇସା କଥା ଏଠି ଉଠୁନି। ଏଠି ସେ କାହିଁକି କହିଲା ଦମ ଦେଖେଇ ଯେ ମୋର କିଏ ଛୋଡ଼ି ପାରିବନି, ଟିକେଟ କରେଇଦେବେନି, କହୁ ତାପରେ ଦେଖିବା ହେଲା। ହଉ ତାକୁ ସପୋର୍ଟ ନ କରିବାଟା ଭଲ ନୁହେଁ। ନାଇଁ ଯାହାହେଲେ ପାର୍ଟିର କର୍ପୋରେଟର ପାର୍ଟି କହୁଛି ଠିଆ ହବ। ମତେ ନିରଞ୍ଜନ ଭାଇନା ବାରମ୍ବାର ଫୋନ କରୁଛନ୍ତି। ତାପରେ ଅପରାଜିତା ଛଣେଇକି 2 ଥର ଫୋନ କରିସାରିଲେଣି। କହିଲେ ମୁଁ ସମସ୍ତଙ୍କୁ ଜଣେଇ ସାରିଲିଣି। ନିରଞ୍ଜନ ଭାଇ କହିଲେ ତମେ ଛିଡା ହବ କି? ଆଉ କି କଥା ଆମ ମାନେ ମୋ ତା ଆଗରେ ମାନେ କଥା। ତମେ ଡାଇରେକ୍ଟ ତାମାନେ ସେ କର୍ପୋରେଟରକୁ ନିରଞ୍ଜନ ଭାଇ ଡାଇରେକ୍ଟ କହୁଛି ତୁ ପଇସା ମାଗେ, ନହେଲେ କାମ କରେଇଦେବି। ନା ସେମିତି କେହି କହୁନାହାନ୍ତି। ଆପଣ କେହି ପଇସା ମାଗିନୁ, କାମ ସେ ଠିକରେ କରୁନି। ହଉ ଭାଇ ରହିଯାଆନ୍ତୁ ଟିକେ, ଭାଇ ରହିଯାଆନ୍ତୁ, ଆପଣ ରହିଯାଆନ୍ତୁ, ମତେ କୁହନ୍ତୁନି କିଛି। ମୁଁ ଟିକେ ରହିଯାଆନ୍ତୁ ପ୍ଲିଜ୍, ମୋ ଭାଇଟା ପରା, ଏତିକି।